ମୋଗଲ ବର୍ବରତାର ଅନେକ କାହାଣୀକୁ ନିଜ ଛାତି ଭିତରେ ସାଇତି ରଖିଛି ବାରଣାସୀ। ଏ କ୍ଷେତ୍ରର ମାଟି ପାଣି ଓ ପବନରେ ଅଛି ମୁଖ୍ୟର ଆକାଂକ୍ଷା। କିନ୍ତୁ ମୋଗଲ ଶାସକମାନଙ୍କ ହିନ୍ଦୁ ବିଦ୍ୱେଷୀ ନୀତି ଯୋଗୁଁ ଏ କ୍ଷେତ୍ର ଏକଦା ପାଲଟି ଯାଇଥିଲା ମୃତ୍ୟୁର ସ୍ତୂପ। ଯେଉଁ କାଶୀ ବିଶ୍ୱନାଥ ମନ୍ଦିରର ଭବ୍ୟ ସ୍ୱରୂପକୁ ଆମେ ଦେଖୁଛେ, ଦିନେ ସେଠି ମାତିଥିଲା ମରଣର ବିଭୀଷିକା। ତାଜମହଲ ନିର୍ମାଣ କରିଥିବା ସୁଲତାନ ଶାହାଜାହାନଙ୍କ ନାଁ ପ୍ରେମ ଓ ତାଜମହଲକୁ ଯୋଡ଼ି ଦିଆଯାଇଛି, କିନ୍ତୁ ପ୍ରଚ୍ଛଦ ପଟରେ ଲୁଚି ଯାଇଛି ତାଙ୍କ ବର୍ବର ଚରିତ୍ରର ଚର୍ଚ୍ଚା। ସେହି କାହାଣୀରୁ ମାତ୍ର ଗୋଟିଏ ଫର୍ଦ୍ଦ ଆମେ ଆପଣଙ୍କୁ କହିବୁ। ତିନି ଡିସେମ୍ବର 1632 ଭବ୍ୟ କାଶୀରେ ଭୟର ବାତାବରଣ। ସମ୍ରାଟ ଶାହାଜାହାନଙ୍କ ନିର୍ଦ୍ଦେଶ, 76 ହିନ୍ଦୁ ମନ୍ଦିର ଭାଙ୍ଗିଦିଅ। ଏହି ତାଲିକାରେ ଉତ୍ତର ଭାରତର ଅନେକ ଧାର୍ମିକ ପୀଠ ରହିଥାଏ, ଯେଉଁଥିରେ ସର୍ବାଗ୍ରେ ଥାଏ ବାବା କାଶୀ ବିଶ୍ୱନାଥ କନା। ଏହି ସମୟରେ ପିଟର ମୁଣ୍ଡି ନାମକ ଜଣେ ବିଦେଶୀ ବେପାରୀ ଭାରତ ଆସିଥାନ୍ତି। ବିଦେଶୀ ହୋଇଥିବାରୁ ତାଙ୍କ ଉପରେ ସେଭଳି କୌଣସି ବିପଦ ନଥାଏ। ଆହ୍ଲାବାଦର ସୁବେଦାର ହାଇଦର ବେଗ ଓ ତାଙ୍କ ଭାଇମାନଙ୍କୁ ମନ୍ଦିର ଧ୍ୱଂସ କରିବା ଲାଗି ନିର୍ଦ୍ଦେଶ ଦିଅନ୍ତି ଶାହାଜାହାନ। ମନ୍ଦିର ଭାଙ୍ଗିବାକୁ ସଗର୍ବେ ଆସୁଥାନ୍ତି ହାଇଦର ଓ ତାଙ୍କ ଭାଇମାନେ। ଯାହାକୁ ଦେଖି ପୂଜା କରିବାକୁ ମନ୍ଦିର ଆସିଥିବା ଜଣେ ରାଜପୁତ ବିରୋଧ କରନ୍ତି। ମୋଗଲ ଆକ୍ରମଣକାରୀଙ୍କୁ ହତ୍ୟା କରିବାକୁ ଗୋଟିଏ ଗଛ ମୂଳେ ଲୁଚି ସେ ତୀର କମାଣ ବର୍ଷା କରନ୍ତି, ହେଲେ ଦୁର୍ଭାଗ୍ୟ ଧରା ପଡ଼ନ୍ତି ରାଜପୁତ ବୀର, ଛୁରୀ ଭୁସି ତାଙ୍କୁ ହତ୍ୟା କରାଯାଏ। ମନ୍ଦିରକୁ ଦର୍ଶନ ପାଇଁ ଆସୁଥିବା ହିନ୍ଦୁମାନଙ୍କ ମନରେ ଭୟ ସୃଷ୍ଟି କରିବାକୁ ମନ୍ଦିର ସମ୍ମୁଖ ଏକ ଗଛରେ ଟାଙ୍ଗି ଦିଆଯାଏ ତାଙ୍କ ମୃତଦେହ। ଏ ସବୁ ଦୃଶ୍ୟ ଦେଖି ସେ ସ୍ଥାନରୁ ବିରକ୍ତ ମନରେ ଫେରନ୍ତି ବିଦେଶୀ ପର୍ଯ୍ୟଟକ ପିଟର ମୁଣ୍ଡି, ଆଉ ନିଜ ଆତ୍ମଜୀବନରେ ଲେଖିଦିଅନ୍ତି ଏହି କଳା ଇତିହାସର କାହାଣୀ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ।